ଚୀନ ସୀମାରେ ସେନାର ପରାକ୍ରମ। ପୂର୍ବ ଲଦାଖରେ ଭାରତୀୟ ସେନାର ପରାକ୍ରମ। ଅତ୍ୟାଧୁନିକ ଟ୍ୟାଙ୍କ, ଗନ୍ ଓ ତୋପ ସହ ଯୁଦ୍ଧାଭ୍ୟାସ କରୁଛି ସେନା। ସିନ୍ଧୁ ନଦୀ ପାଦ ଦେଶରେ ଚାଲିଛି ଯୁଦ୍ଧାଭ୍ୟାସ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିଜର ଶତ୍ରୁକୁ କଡ଼ା ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି କରୁଛି ଭାରତୀୟ ସେନା। ଶନିବାର ପୂର୍ବ ଲଦାଖରେ ସେନାରେ ସାମିଲ ହୋଇଥିବା ନୂଆ ପ୍ରତିରକ୍ଷା ପ୍ରଣାଳୀ ସହ ଭାରତୀୟ ସେନା ଯୁଦ୍ଧାଭ୍ୟାସ କରିଛି। ସ୍ୱଦେଶୀ କୌଶଳରେ ନିର୍ମିତ ଟ୍ୟାଙ୍କ ମୁତୟନ କରିବା ସହ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସହ ଯୁଦ୍ଧାଭ୍ୟାସ କରାଯାଇଛି। ବିଶେଷ କରି 2020 ଗଲୱାନ ଘାଟିର ହିଂସା ପରେ ସେନା ଅଧିକ ଅଧିକ ସଜାଗ ରହିଛି। ତେବେ ଚୀନ ଦେଶରେ ଯେତେ ବି ପ୍ରସ୍ତୁତି ରହୁନା କାହିଁକି, ଭାରତୀୟ ସେନା ମଧ୍ୟ ନିଜକୁ ସବୁ ସୀମାରେ ଜୋରସୋର କରି ପ୍ରସ୍ତୁତ କରି ରଖିଛି। ଆଗାମୀ ଦିନରେ କୌଣସି ବି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ ତା ପାଇଁ କଡ଼ା ମୁକାବିଲା କିପରି ଭାବରେ କରାଯିବ, ଭାରତୀୟ ସେନା ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ସବୁବେଳେ ତା ଉପରେ ନଜର ରଖିଆସୁଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ ରାଫେଲ ବିମାନର ଚୁକ୍ତି ମଧ୍ୟ ହୋଇପାରେ। ଏମିତି ଅନେକ ଜିନିଷ ପ୍ରତିରକ୍ଷା କ୍ଷେତ୍ର ପାଇଁ କରାଯାଉଛି ଯାହା ଦେଶର ଜରୁରୀକାଳୀନ ପରିସ୍ଥିତିରେ ଆଗକୁ ବଢ଼ିପାରିବ। ଏବଂ ଏହି ସମୟରେ ଏକ ଖବର ସାମ୍ନାକୁ ଆସୁଛି, ଚୀନ ସୀମାରେ ଭାରତୀୟ ସେନାର ଯେଉଁ ପରାକ୍ରମ ରହିଛି, ପୂର୍ବ ଲଦାଖରେ ଭାରତୀୟ ସେନାର ଯେଉଁଭଳି ଅଭ୍ୟାସ ରହିଛି, ଅତ୍ୟାଧୁନିକ ଟ୍ୟାଙ୍କ, ଗନ୍ ଓ ତୋପ ସହ ଯୁଦ୍ଧାଭ୍ୟାସ କରୁଛନ୍ତି, ଏହା ସିନ୍ଧୁ ନଦୀ ପାଦ ଦେଶରେ ଏହି ଯୁଦ୍ଧାଭ୍ୟାସ ଚାଲିଛି, ଚୀନକୁ କଡ଼ା ମୁକାବିଲା କରିବା ପାଇଁ ଭାରତୀୟ ସେନାର ଏଭଳି ପ୍ରସ୍ତୁତି ଚାଲିଛି, ଏବଂ ଏହାକୁ ନେଇ ଆପଣଙ୍କର କ'ଣ ହେଇଛି ମତାମତ ନିହାତି ଆମକୁ କମେଣ୍ଟ ସେକ୍ସନରେ ରଖନ୍ତୁ। ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।